सर मु सीतां स्वाई समस्तों मो को स्वागत करती नाम हो टूट आज आम प्लस टू सेकेंड रोटे विषय जहाँकि কবিতা চম্পাবতী রাজকন্যার স্বপ্ন লিখিছেন নন্দিশোর বড় তো বিষয়টার আমি আজ কোশ্চিন আনসর দেখা এমসি ক্যু এক নম্বর দুই নম্বর তা আরম্ভ আরম্বা তো যে চ্যানেল নয় আছেন নিহত এর চ্যানেল লাইক সেয়ার সবসক্রাইব করু পাখে থাকবে লাইকন দিয়ে দুতু যা ফলে কি যে নাম অপলোড করি তার নোটিফিক তো চাল আরম্ভ করিয়া চম্পাবতী রাজকন্যার স্বপ্ন নন্দিশোর বড়কর প্রথমে আমি এমসিক্যু সমস্ত দেখিদব তাপরে আমি এক নম্বর দেখিয়া प्रथम विकल्प सह साम्भव्य उत्तरमूलक प्रश्न एक नम्बर विशिष्ट प्रश्न चारोट सम्भाव्य मित्र ठीक उत्तर टी बा प्रथम प्रश्न दिए चम्पा फुल बर्ण किपरि चम्पा फुलटी बर्ण किपरि अप्सन दिन्छ हलदी बर्ण हलदी प्राय आम्ब प्राय पणस प्राय नदिया प्रायः त चम्पा फुल र बर्ण हौ हलदी प्राय ठिक उत्तर हौदी प्राय ଦୁଇ ନମ୍ବର ଦେଇଛି କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ ଶୈଶବ ଯୌବନ କୈଶୋର ବାର୍ଦ୍ଧକ୍ୟ ତ ଆମର ସଠିକ ଉତ୍ତର ହେବ ଯୌବନ ସହିତ ତୁଳନୀୟ ତିନି ନମ୍ବର ଦେଇଛି ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠିରେ ଗୀତ ଗାଉଥିଲେ ନିଜ ନଅରେ ବା ନବରରେ ଉପବନରେ ଜଙ୍ଗଲରେ ପୁଷ୍କରିଣୀ କୂଳରେ ସଠିକ୍ ଗୁତ୍ରାବତୀ ନର କ'ଣ ନିଜ ନଅରରେ ବା ଦେଇଛି କ'ଣ ନିଜ ନବରରେ ଚାରି ନମ୍ବର ଦେଇଛି ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା ବ୍ୟକ୍ତ ବିଷାଦ ଅବ୍ୟକ୍ତ ବିଷାଦ ବିଷୟ ବିଷାଦ ବିରୋଧ ବିଷାଦ ଚାରି ନମ୍ବର ସଠିକ୍ର କ'ଣ ଅବ୍ୟକ୍ତ ବିଷାଦ ପାଞ୍ଚ ନମ୍ବର ଦେଇଛି ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇଗଲା ବାଲ୍ୟ ଚପଳତା ଦୁଃଖ ହବ ଦରିଦ୍ର ଭାବ ରାଜକୀୟ ବଡ଼ପଣ ସଠିକ ଉତ୍ତର ହେବ ଆମର କ'ଣ ନା ବାଲ୍ୟ ଚପଳତା ଉଭେଇଗଲା ଛଅ ନମ୍ବର ଦେଇଛି ଜନକ ଜନନୀ ସେନେହେ ମନ ନ ମାନେ ଆଉ କେତେବେଳେ ବାଲ୍ୟ କାଳରେ ଯୌବନ ଆଗମନରେ କୈଶୋରରେ ବାର୍ଦ୍ଧକ୍ୟରେ ତମର ସଠିକ୍ ଉତ୍ତର ହେବ ଛଅ ନମ୍ବର କ'ଣ ନା ଯୌବନର ଆଗମନରେ ସାତ ନମ୍ବର ଦେଇଛି ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଲେ କର୍କଶବାଣୀ ମଧୁର ବଚନ କଠୋର କଥା ଦୁଃଖ କାହାଣୀ ତ କ'ଣ କହିଥିଲେ ନା ମଧୁ ବଚନ କହିଥିଲେ ଆଠ ନମ୍ବର ଦେଇଛି ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ ସ୍ରସ୍ତ ବେଶ ଅନ୍ତଃପୁର ଖଟ ପଲଙ୍କ ଧନରତ୍ନ ତ ସଠିକ ଉତ୍ତର ହେବ କ କ'ଣ ସସ୍ତ ବେଶ ନଅ ନମ୍ବର ଦେଇଛି ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ ବୁଢ଼ୀ ହେବା ପର୍ଯ୍ୟନ୍ତ ମା ହେବା ପର୍ଯ୍ୟନ୍ତ ମନ ଦୁଃଖ ଦେବା ପର୍ଯ୍ୟନ୍ତ କାନ୍ତ ପାଇବା ପର୍ଯ୍ୟନ୍ତ ସଠିକ ଉତ୍ତର ହେବ କାନ୍ତ ପାଇବା ପର୍ଯ୍ୟନ୍ତ ଦଶ ନମ୍ବର ଦେଇଛି ରାଜକୁମାରୀ କାହା ସହିତ ଗହନବାସ କରିପାରିବେ ବୋଲି କହିଛନ୍ତି ନବ ତରୁଣ ବାପା ମା ଭାଇ ସଠିକ ଉତ୍ତର ହେବ କ'ଣ ନବ ତରୁଣ ଏଗାର ନମ୍ବର ଦେଇଛି ନବ ଚୌବନରେ ଚମ୍ପାପତି କେଉଁ ଦର୍ଶନ ପାଇଁ ବ୍ୟାଘ୍ର ଥିଲେ କ'ଣ ପ୍ରିୟ ଦର୍ଶନ ପ୍ରକୃତି ଦର୍ଶନ ସୂର୍ଯ୍ୟ ଦର୍ଶନ ଚନ୍ଦ୍ର ଦର୍ଶନ ସଠିକ ଉତ୍ତର ହେବ କ'ଣ ପ୍ରିୟ ଦର୍ଶନ ବାର ନମ୍ବର ଦେଇଛି ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ କ'ଣ ମାଗେ ଶୀତ ପ୍ରେମବାରୀ ପରକାପାତ ଘଡ଼ଘଡ଼ି ଶବ୍ଦ ଝଞ୍ଜାପାତ ସଠିକୃତର ହେବ ଶୀତ ପ୍ରେମ ବାରି ତେର ନମ୍ବର ହେଇଛି ପିତୃକୂଳ ତେଜୀ କିଏ ବାରିଦି ପାଖକୁ ଯାଏ ସମୁଦ୍ର ମେଘ ତଟିନୀ ପାହାଡ଼ ସଠି କୃତର ହେବ ଆମର କ'ଣ ତଟିନୀ ଚଉଦ ନମ୍ବର ହେଇଛି ନବନଳିନୀ ନବନଳିନୀ ଭାନୁକିରଣରେ କ'ଣ ଲାଭ କରେ ମୁଦ ଦୁଃଖ ବିଷାଦ ନିରାଶା ସଠି କୃତର ହେବ କ'ଣ ମୁଦ पंधरा नंबर देची विधु बिह पिधु बिह हस कि उठे विधु बिवाय कि हस उठे, उठे। चंपा पद्म कुमुद मल्ली सठिक उत्तर हव आम्ही कण कुमुद कि विधु कहले चंद्र तो चंद्र को देखील कि हसे कुमुद अर्थात कै चौ नंबर देपळा केवठा खेळे चपळा केवठाने खेळे घने बने सदने समुद्रे उत्तर हव घने ସତ ନମ୍ବର ଦେଇଛି ବିଫଳ ଏ ଯୌବନ ମୋହରୀ କିଏ କହିଛି ବିଫଳ ଏ ଯୌବନ ମୋହରୀ କିଏ କହିଛି ରାଜକୁମାର ରାଜକୁମାରୀ କୁମୁଦ ପଦ୍ମ ସଠିକ ଉତ୍ତର ହେବ ରାଜକୁମାରୀ ଅଠର ନମ୍ବର ଦେଇଛି ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ ପଥର ଉପରେ ବିଟପି ଅଙ୍ଗେ ସମୁଦ୍ର ଭିତରେ ପାଦ ପତଳେ ତ ସଠିକର ହେବ କ'ଣ ନା ବିଟପି ଅଙ୍ଗେ ଉଣେଇଶ ନମ୍ବର ଦେଇଛି ଯୁଗ୍ମେ ଯୁଗ୍ମେ ବିହି କ'ଣ ଖଞ୍ଜିଛି ଯୁଗ୍ମେ ଯୁଗ୍ମେ ବିହି କ'ଣ ଖଞ୍ଜିଛି ପ୍ରେମ ଭାବ वैर भव घृणा भाव विस्मभव सठिक उत्तर हव भा, प्रेम भाव कि नम्बर दिन्छ राजकुमरी दग्ध बक्षरे जीवितेश्वरको कन स्थापन गरे दिव्य पयर फुलमाण आशीर्वाद बरदान सठिक उत्तर हे दिव्य पयर एम्रमसिक्यु तपाईँले आम एक नम्बर विशिष्ट प्रश्नवली ତ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ପ୍ରଥମ ପ୍ରଶ୍ନ ଦେଇଛି ରାଜକୁମାରୀ କେଉଁ ଫୁଲଟିଏ ପାଇଥିଲେ କିଥରେ ହେବ ରାଜକୁମାରୀ ଚମ୍ପା ଫୁଲଟିଏ ପାଇଥିଲେ ଦୁଇ ନମ୍ବର ହେଇଛି ସେ ଚମ୍ପା ଫୁଲର ବର୍ଣ୍ଣ କିପରି ଥିଲା ସଠିକ ଉତ୍ତର ହେବ ସେ ଚମ୍ପା ଫୁଲର ବର୍ଣ୍ଣ ହଳଦୀ ଥିଲା ତିନି ନମ୍ବର ହେଇଛି କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ କାହାକୁ ଉପାସନା କରିବେ କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ ଶିବଙ୍କୁ ଉପାସନା କରିବେ ଚାରି ନମ୍ବର ଦେଇଛି ନବଯୌବନର ମନ୍ତ୍ର ପାଠରେ ଚମ୍ପାବତୀର ମନ କ'ଣ ହେଲା ସେଠିକୁ ଦୂର ହେବ ନବଯୌବନର ମନ୍ତ୍ର ପାଠରେ ଚମ୍ପାବତୀର ମନ ଅବ୍ୟକ୍ତ ବିଷାଦ ଓ ବ୍ୟାକୃତ ହେଲା ପାଞ୍ଚ ନମ୍ବର ଦେଇଛି ରାଜକୁମାରୀର ବାଲ୍ୟ ଚପଳତା କାହିଁକି ଉଭେଇଗଲା ସେଠିକୁ ଦୂର ହେବ ନବ ଯୌବନ ଲାଭ କରିବାରୁ ରାଜକୁମାରୀଙ୍କର ବାଲ୍ୟ ଚପଳତା ଉଭେଇଗଲା ଛଅ ନମ୍ବର ଦେଇଛି ଖେଳ ହସ ଖୁସି ତାଙ୍କୁ କାହିଁକି ସୁଖ ଲାଗୁନଥିଲା ସେଠିକୁ ଦୂର ହେବ ଅବ୍ୟକ୍ତ ଦୁଃଖ ଅନ୍ତରରେ ପ୍ରବେଶ କରିବାରୁ ରାଜକୁମାରୀଙ୍କୁ ଖେଳ ହସଖୁସି ଆଉ ସୁଖ ଲାଗୁନଥିଲା ସାତ ନମ୍ବର ଦେଇଛି ଯବନ ଆସିବା ପରେ ରାଜକୁମାରୀଙ୍କୁ କିପରି ଲାଗୁଥିଲା ସଠିକ ଉତ୍ତର ହେବ ଯୌବନ ଆସିବା ପରେ ରାଜକୁମାରୀଙ୍କୁ କିଏ ବିଦେଶରେ ଛାଡ଼ିଦେଇ ଆସିଲା ପରି ମନେହେଉଥିଲା ଆଠ ନମ୍ବର ଦେଇଛି କ'ଣ ପାଇଁ ଜନକ ଜନନୀ ଛି ବୋଲିବେ ସଠିକ ଉତ୍ତର ହେବ ରାଜକୁମାରୀଙ୍କ ଭାବାନ୍ତର ଗୁଣ ଦେଖି ଜନକ ଜନନୀ ଛି ବୋଲିବେ ନଅ ନମ୍ବର ଦେଇଛି ରାଜକୁମାରୀଙ୍କୁ କାହିଁକି ରାଜ ମାଡ଼ୁଥିଲା ସଠିକ ଉତ୍ତର ହେବ ନିଜ ରୂପକୁ ନିଜେ ନିରୀକ୍ଷି ଦେଖିବାକୁ ରାଜକୁମାରୀଙ୍କୁ ରାଜ ମାଡ଼ୁଥିଲା ଦଶ ନମ୍ବର ଦେଇଛି ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ କ'ଣ ଦେବାକୁ ଚାହୁଁଥିଲା ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ କ'ଣ ଦେବାକୁ ଚାହୁଁଥିଲା ସଠିକ ଉତ୍ତର ହେବ ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ ନିଜର ନବ ଯୌବନ ଦେବାକୁ ଚାହୁଁଥିଲା ଏଗାର ନମ୍ବର ଦେଇଛି କାହାକୁ ସ୍ୱପ୍ନରେ ଦେଖି ରାଜକୁମାରୀ ଉନ୍ମୁନ ବା ଉନ୍ମୁକ୍ତ ହେଲେ ସଠିକ କୃତରେ ହେବ କୌଣସି ଏକ ଦେଶର ରାଜକୁମାରଙ୍କୁ ସ୍ୱପ୍ନରେ ଦେଖି ରାଜକୁମାରୀ ଉନ୍ମୁନ ହେଲେ ବାର ନମ୍ବର ଦେଇଛି କାହାର ଦିବ୍ୟ ଚରଣରେ ରାଜକୁମାରୀ ତାଙ୍କ ପରାଣ ଅର୍ପଣ କରିବେ ସଠିକୃତରେ ହେବ ବିଦେଶୀ କୁମାରଙ୍କ ଦିବ୍ୟ ଚରଣରେ ରାଜକୁମାରୀ ତାଙ୍କ ପରାଣ ବା ତାଙ୍କର ପରାଣ ଅର୍ପଣ କରିବେ ତେର ନମ୍ବର ଦେଇଛି ବେନି ସଦରଙ୍କୁ ରାଜକୁମାରୀ କ'ଣ ପଚାରିବାକୁ चाहे बेनी को सौदरको राकुमारी कचारे सठिक उत्तर हेर्न नम्बर बेनी को राजकुमा निज पराण कान्ते विषयमा पचारे त स्वामी चौध नम्बर है श्यम सुन्दर धरणी आकाश आकाशु शीत प्रेमबारि कहीँक थाए श्यम सुन्दर धरणी नील आकाश ठु शीत प्रेमबारि कहीँक थाए सठिक उत्तर हे

সেটি কথা হব পিতৃকূল তেজি তটিনী বারিধি পাখক যায়ে বা সমুদ্র পাখক ষোলো নম্বর দিয়েছি বিটোপি অঙ্গের কি আশ্রয় লোড়া সেটি কথা হব সুকুমারী লতা বিটোপি অঙ্গের আশ্রয় লোড়ি থাকে আঠ ন্বরি নব নী কেউ থেকে আনন্দ লাভ করে নব নড়ি কেউ থেকে আনন্দ লাভ করে সেটি উত্তর হব নব নী আমার কখন ভানু কর লাভ করি, ভানু কর লাভ করি সূর্য ভানু কহলে সূর্য ভানুকর লাভ করে নব নড়ানী আনন্দ লাভ করে উনিশ নম্বর দিয়েছি পাই কুমুদ হসি উঠে সঠিক রাখবো বিধু বিভাগে সেটি নড়ে কহিলা আমার পদ্মতা কহিলা ভানু কহিলেন সূর্য এটি আমার কহিলা কোণপ্রাই কুমুদ উঠে বিধু অর্থাৎ বিধুপ্রাই চন্দ্র কি কুমুদ ত তো পাই কুমুদ হসি উঠে বিধু বিভা পাই কুমুদ হসি উঠে কুমুদ কলে কই କୋଡ଼ିଏ ନମ୍ବର ହେଇଛି ରାଜକୁମାରୀ କ'ଣ ଦେଇ ଜୀବିତେଶ୍ୱରଙ୍କୁ ନିଜର କରିନେବେ ସେଠିକି ଉତ୍ତର ହେବ ଆପଣାକୁ ଦେଇ ନିଜକୁ ଦେଇ ଅର୍ଥାତ ଆପଣାକୁ ଦେଇ ରାଜକୁମାରୀ ଜୀବିତେଶ୍ୱରଙ୍କୁ ନିଜର କରିଦେବେ ଏଇଥିଲା ଆମର ଏକ ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ନେକ୍ସଟ ଆମେ ଦୁଇ ନମ୍ବର ଦେଖିବା ଦୁଇ ନମ୍ବର ହେଉଛି ଉତ୍ତର ପାଇଁ ଏକ ନମ୍ବର ଆଉ ଉତ୍ତର ଲେଖା ଲେଖଙ୍କ ସମ୍ପର୍କରେ ସୂଚନା ଦେଲେ ଏକ ନମ୍ବର ଦୁଇ ନମ୍ବର

তিন নম্বর দিয়েছি নবযৌবনর আগমন রাজকুমারীকর নিবৃত অন্তরের কাল তো লেখা ও লেখক পরিচয় নিহতি দেবে মু আনসর করে দেত নবযৌবন আগমন রাজকুমারীকর নিবৃত অন্তরের অব্যক্ত দুঃখ কাহু পশিলা বা অন্তরের কখন অব্যক্ত দুঃখ হি পশিগাল ওটা ব্যক্ত করে হব অব্যক্ত চার নম্বর দিয়েছি জনক জননীক ସ୍ନେହରେ କେତେବେଳେ ରାଜକୁମାର ମନ ଆଉ ମାନୁନଥିଲା ସଠିକ ଉତ୍ତର ହେବ ଯେ ନବଯୌମନର ଆଗମନ ହେବାରୁ ରାଜକୁମାରୀଙ୍କ ମନ ଅବ୍ୟକ୍ତ ବିଷୟରେ ବ୍ୟାକୁଳ ହେଲା ସଂସାରଟା ଅପୂର୍ଣ୍ଣ ଲାଗିଲା ଜନକ ଜନନୀ ସ୍ନେହ ମଧ୍ୟ ରାଜକୁମାରୀଙ୍କୁ ବା ଜନକ ଜନନୀ ସ୍ନେହରେ ମଧ୍ୟ ରାଜକୁମାରୀଙ୍କର ମନ ଲାଗୁନଥିଲା ବା ମନ ମାନୁନଥିଲା ପାଞ୍ଚ ନମ୍ବର ଦେଇଛି ସଖୀଙ୍କୁ ନ କହିକି କେଉଁ ବେତା ସହିପାରିବେ ନାହିଁ ସେଠିକୁ ଦୂର ହେବ ସଖୀଙ୍କୁ ରାଜକୁମାରୀଙ୍କ ନିଜ ଭାବନାରେ ଏପରି ପରିବର୍ତ୍ତନ ଆସିଥିବା କଥା ନ କହି କିପରି ବ୍ୟଥା ହୋଇପାରିବେ ଛଅ ନମ୍ବର ଦେଇଛି ନବଚୌବନ ସମୟରେ ଚମ୍ପାବତୀ କାହାକୁ ଖୋଜୁଥିଲେ ସେଠିକୁ ଦୂର ହେବ ନବଚୌବନ ସମୟରେ ଚମ୍ପାବତୀ ନିଜର ପରମ ପୁରୁଷ ଜୀବନ ବଲ୍ଲଭଙ୍କୁ ଖୋଜୁଥିଲେ ସାତ ନମ୍ବର ଦେଇଛି କାହାର କୁଳଶୀଳ କିଏ ଜାଣେ ନାହିଁ ଜାଣିନଥିଲେ କାହାର କୂଳଶୀଳ କିଏ ଜାଣିନଥିଲେ ସଠିକ ଉତ୍ତର ହେବ ରାଜକୁମାରୀ ସ୍ୱପ୍ନରେ ଯେଉଁ ରାଜକୁମାରଙ୍କୁ ଦେଖିଥିଲେ ତାଙ୍କର କୁଳଶୀଳ ସିଏ ଜାଣିନଥିଲେ କେଉଁ କୂଳର ସେ କେଉଁ କୂଳ କେଉଁ ବଂଶର କୁଅ ବୋଲି ରାଜକୁମାର ସେ ଜାଣିନଥିଲେ ଆଠ ନମ୍ବର ରାଜକୁମାରୀ ଲାଜରେ କ'ଣ ସମର୍ପି ପାରିଲେ ନାହିଁ ସଠିକ ଉତ୍ତର ହେବ ରାଜକୁମାରୀ ଲାଜରେ ନିଜର ନବଜୌବନକୁ ସମର୍ପି ପାରିଲେ ନାହିଁ ନଅ ନମ୍ବର ଦେଇଛି ଚମ୍ପାବତୀ ବେନି ସୁଦୂରଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଥିଲେ ସଠିକ ଉତ୍ତର ହେବ ଚମ୍ପାବତୀ ବେନି ସୁଦୂରଙ୍କ ଠାରୁ ତାଙ୍କର ପରାଣ କାନ୍ତିଙ୍କୁ କେଉଁଠି ଦେଖିଛନ୍ତି କି ଏହି କଥା ଜାଣିବାକୁ ଚାହୁଁଥିଲେ ଦଶ ନମ୍ବର ଦେଇଛି ନବଚୌବନ ଅବସ୍ଥାରେ ପ୍ରିୟ ଦର୍ଶନ ଲାଭ କଲେ ରାଜକୁମାରୀ କ'ଣ କରିବେ ସଠିକୃତର ହେବ ନବଚୌବନ ଅବସ୍ଥାରେ ପ୍ରିୟ ଦର୍ଶନ ଲାଭ କଲେ ରାଜକୁମାରୀ ତାଙ୍କର ପ୍ରାଣକୁ ରାଜକୁମାରଙ୍କ ଦିବ୍ୟ ଚରଣରେ ଅର୍ପଣ କରିବେ দশ এগারো নম্বর দিয়েছে তটিনী বারিধি রাসঙ্গিকতা কণ সেটি উত্তর হবে এগারো নম্বর তটিনী সর্বদা বারিধি আড়গ্রসর হয়ে থাকে বাটরে নানা প্রকার বাধাবিঘ্ন আসলে তিনী শেষে যাই কি কোণ কাম বারিদি সহ মিশি যায় যেমন কলে নদী সমুদ্র সহিত মিশে সেই প্রশ্ন কুযাইছে কি বার নম্বর কিপসিত জীবিতেশ্বর খোঁজুলে ସେଠିକ ଉତ୍ତର ହେବ ରାଜକୁମାରୀ ନିଜର ବିଫଳ ଯୌବନକୁ ଇପ୍ସିତ ଜୀବିତେଶ୍ୱରଙ୍କୁ ନିବେଶ ପାଇଁ ନିବେଶିବା ପାଇଁ ଖୋଜୁଥିଲେ ତେର ନମ୍ବର ହେଇଛି ଦିବ୍ୟ ପୟର ପ୍ରାସଙ୍ଗିକତା କ'ଣ ସେଠିକ ଉତ୍ତର ହେବ ରାଜକୁମାରୀ କାମନା ଜୋଳାରେ ଜର୍ଜୟିତ ପକ୍ଷରେ ରାଜକୁମାର ଜୀବିତେଶ୍ୱରଙ୍କ ଦିବ୍ୟପଦ ନିବେଶ କରିବେ ଅର୍ଥାତ୍ ତାଙ୍କୁ ହିଁ ତାଙ୍କର ସବୁ ଜୀବିତେଶ୍ୱରଙ୍କୁ କ'ଣ କରିବେ ତାଙ୍କ ଚରଣରେ ସେ ନିଜକୁ ଅର୍ପଣ କରିବା ପାଇଁ ଦିବ୍ୟ ପୟ ଏଥିପାଇଁ ଏହି ପ୍ରସଙ୍ଗରେ କୁହାଯାଇଛି ଚନ୍ଦ ଆପଣଙ୍କୁ ଦେଇ ରାଜକୁମାରୀ କାହାକୁ ନିଜର କରିନେବେ ସେଠି କୁଦ୍ର ହେବ ଆପଣଙ୍କୁ ଦେଇ ରାଜକୁମାରୀ ରାଜକୁମାର ଜୀବିତେଶ୍ୱରଙ୍କୁ କ'ଣ କରିବେ ନିଜର କରିନେବେ ପନ୍ଦର ନମ୍ବର ଦେଇଛି ଦେବ ଆରାଧନା କିଏ କିପରି କରିବେ ସେଠି କୁଦ୍ର ହେବ କାନ୍ତ ପାଇବା ପାଇଁ ରାଜକୁମାରୀ ଚମ୍ପାବତୀ ଚମ୍ପା ଫୁଲ ସମର୍ପଣ କରି ଶିବ ଆରାଧନା କରିବେ ଆମର ଦୁଇ ନମ୍ବର ବିଶିଷ୍ଟ ପ୍ରଶ୍ନ ଆମେ ନେକ୍ସଟ ଭିଡ଼ିଓ ଦେଖିବା ତିନି ନମ୍ବର ପାଞ୍ଚ ନମ୍ବର ବିଶିଷ୍ଟ ପ୍ରଶ୍ନ ଯେମିତି ଏବେ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ତା ଭିତରେ ରଖୁଛି ନମସ୍କାର